ସବୁ ପୁଅମାନଙ୍କୁ ମୋର ଗୋଟିଏ ମେସେଜ୍, ଘରେ ବୋହୂଟେ ଦରକାର ବୋଲି କାହାକୁ ବାହା ହୁଅନି କି ଘରେ ବାପା ମାଆଙ୍କ ସେବା କରିବା ପାଇଁ ଜଣେ ଦରକାର, ସେଥିପାଇଁ ବି କାହାକୁ ଆଣନି। ଯଦି ବାହାରେ ରହୁଛ, ବାହାରେ ଚାକିରି କରୁଛ, ବାପା ମାଆଙ୍କ କାମରେ ହେଲ୍ପ ହେଇଯିବ, ଘରେ କିଏ ରହିବା ଦରକାର, ସେଥିପାଇଁ ବି ଭାବିକି କେଉଁ ଝିଅକୁ ଘରେ ଆଣନି। ଯଦି ଗର୍ଲଫ୍ରେଣ୍ଡ ବାଧ୍ୟ କରୁଛି ଯେ ବୟସ ହେଇଗଲାଣି, ଘରେ ବାଧ୍ୟ କରୁଛନ୍ତି, ଆଡ଼ୁ ସାଡ଼ୁ ଯାହା ବି, ସେଥିପାଇଁ ବି ପ୍ରେସରରେ ଆସିକି କିଛି ବି ଷ୍ଟେପ୍ ନେବା ଦରକାର ନାହିଁ, ଯେ ପର୍ଯ୍ୟନ୍ତ ନିଜେ ମେଣ୍ଟାଲି ପ୍ରିପେୟାର ନ ହେଇଛ କି ଫାଇନାନ୍ସିଆଲି ଷ୍ଟେବୁଲ୍ ସେତିକି ନ ହେଇଛ। କାହିଁକିନା ସବୁ ଚଳିଯିବ, ପଇସା ନଥିଲେ, ମନ ଠିକ୍ ନଥିଲେ କିଛି ବି ଚଳିବନି। କାରଣ ପଛରେ ଯାହା ବି ହେବ, କେଉଁ ବାପା, କେଉଁ ମାଆ, କେଉଁ ସ୍ତ୍ରୀ ଆସି ପିଠିରେ ପଡ଼ିବେନି। ଜୀବନ ସାରା ଝେଲିବା ଲୋକ କେବଳ ତମେ। ବହୁତ ଲୋକ ଅଛନ୍ତି ଟେନସନ୍ରେ ଖରାପ ଅଭ୍ୟାସ ବି କରୁଛନ୍ତି, ତାପରେ ବି ଭୋଗୁଛ କି କଷ୍ଟ ପାଉଛ ତମେ ହିଁ ନିଜେ। ସେଥିପାଇଁ କାହା ପ୍ରେସରରେ ଆସିକି କିଛି ବି ଡିସିସନ୍ ନେବା ଜଲ୍ଦି ଜଲ୍ଦି କିଛି ବି ଦରକାର ନାହିଁ। ଭାବ, ଚିନ୍ତ, ଟାଇମ୍ ନିଅ, ନିଜେ ଷ୍ଟେବୁଲ୍ ହୁଅ ଫାଷ୍ଟ, ଫାଇନାନ୍ସିଆଲି ହଉ କି ମେଣ୍ଟାଲି ହଉ, ତାପରେ ଯାଇକି କିଛି ଡିସିସନ୍ ନିଅ। ଘରେ ବାଧ୍ୟ କରୁଛନ୍ତି କି ଗର୍ଲଫ୍ରେଣ୍ଡ ଟେନସନ୍ ଦେଉଛି, ସେ କଥା ଭାବିକି କେବେ ବି ଜଲ୍ଦି ଜଲ୍ଦି କିଛି ବି ଟେନସନ୍ ନିଅନି। କାରଣ ଜୀବନ ସାରା କେବଳ ଝେଲିବା ଲୋକ ହେଉଛି ତମେ। ତେଣୁ ଯାହା ବି କରିବ ଭାବି ଚିନ୍ତିକି କରିବ।